ନମସ୍କାର ଦର୍ଶକ ବନ୍ଧୁ, ମୋ ଗାଁ ପୁନଗର ଏକ ନିଆରା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଯେ ପ୍ରତ୍ୟେକ ଗ୍ରାମରେ ଥିବା କିଛି ସଂସ୍କୃତି ଓ ପରମ୍ପରା ଯାହା ଆଜି ଲୋପ ପାଇବାକୁ ଯାଉଛି ତାହାକୁ ଉଜ୍ଜୀବିତ କରିବା, ଦର୍ଶକମାନଙ୍କ ମଧ୍ୟରେ ଦେଖାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆପଣମାନେ ଜାଣିଥିବେ, ଆଜି ଭଳି ସ୍ୱାଧୀନତା ଦିବସରେ ମହାତ୍ମା ଗାନ୍ଧୀ କହିଥିଲେ ଯେ ପ୍ରତ୍ୟେକ ଗ୍ରାମରେ ସମସ୍ତଙ୍କୁ ସମ୍ମାନ ଦିଅ। ଯିଏ ଗାଁ ମାଟିକୁ ସମ୍ମାନ ଦିଏ, ସେ ଦେଶ ମାଟିକୁ ସମ୍ମାନ ଦିଏ ଏବଂ ଯେଉଁମାନେ ଗାଁକୁ ସମ୍ମାନ ଦିଅନ୍ତି ନାହିଁ, ସେ କେବେ ହେଲେ ଦେଶ ଓ ଜାତିକି ସମ୍ମାନ ଦେଇପାରିବେନି। ତେଣୁ ପ୍ରତ୍ୟେକ ଗ୍ରାମରେ କିଛି କିଛି ମନ୍ଦିର ମାଳିନୀ ଏବଂ ସଂସ୍କୃତିକୁ ଆମେ ଆପଣମାନଙ୍କୁ ଦେଖାଇବା ଏହି ମୂଳର କାର୍ଯ୍ୟକ୍ରମ। ଏବଂ ତତ୍ସହିତ ଆମେ ସେଇମାନଙ୍କ ପାଖକୁ ଯିବା ଯେଉଁମାନେ ଏଇ ଗ୍ରାମରେ ବୃଦ୍ଧ ବୃଦ୍ଧା, ଯେଉଁମାନେ ଏହି ପାଣି ପବନରେ ନିଜ ଦୀର୍ଘ ଜୀବନ କଟେଇ ଆସିଛନ୍ତି, କିଛି ଅନୁଭୂତି ତାଙ୍କ ସ୍ମୃତିରେ ସାଉଁଟି ରଖିଛନ୍ତି। ତାଙ୍କ ସହିତ ଆଲୋଚନା କରିବା କିଭଳି ସଂଘର୍ଷମୟ ଜୀବନ ସେମାନେ ବିତାହିତ କରିକିନି ଆଜି ନିଜ ଗ୍ରାମରେ ସେ ତିଷ୍ଠି ରହିଛନ୍ତି ଓ ତାଙ୍କର ଦୁଃଖ ସୁଖ ବିଷୟରେ ଜାଣିବା। ତେଣୁ ଆସନ୍ତୁ ନା, ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆପଣମାନଙ୍କ ଭଲ ପାଇବା ଥିବ ଏବଂ ଆଶା ରଖୁଛୁ ଆଗକୁ ଆହୁରି ଆପଣମାନେ ଆମମାନଙ୍କୁ ପ୍ରୋତ୍ସାହନ ଦେବେ ଏଇ କାର୍ଯ୍ୟକ୍ରମ ପାଇଁ। ଆଜି ଆମେ ଆସି ପହଞ୍ଚିଛୁ ଜଣେ ବୃଦ୍ଧାଙ୍କ ଘରେ, ଯିଏ ତାଙ୍କ ସହିତ ଆମେ ବାର୍ତ୍ତାଳାପ କରି ତାଙ୍କ ଜୀବନର କିଛି ଦୁଃଖ ସୁଖ ବିଷୟରେ ଜାଣିବା। ଆମେ ବର୍ତ୍ତମାନ ଆସିଛୁ ଆମ ପୂର୍ଣ୍ଣ ଗ୍ରାମର ଜଣେ ମହିୟସୀ ମହିଳା, ତାଙ୍କର ଭଲ ନାଁଟି ହେଉଛି ପଦ୍ମାବତୀ ସାହୁ ଆଉ ଶ୍ରଦ୍ଧାରେ ତାଙ୍କୁ ଡାକନ୍ତି ପାଗେଳି ନାନୀ। ଆଜି ତାଙ୍କର ବୃଦ୍ଧା ବୟସରେ ଆସନ୍ତୁ ତାଙ୍କ ବିଷୟରେ ଦୁଇପଦ ତାଙ୍କ ସାଙ୍ଗରେ ଦୁଃଖ ସୁଖ ଟିକେ ହେବା। ଆପଣଙ୍କ ନାଁଟି କ'ଣ? ପଦ୍ମାବତୀ ସାହୁ। ଆଚ୍ଛା, ଆପଣ କ'ଣ ଆପଣ ପୂର୍ଣ୍ଣଙ୍କ ବିଷୟରେ କ'ଣ କହିବେ? ଆପଣଙ୍କ ଅନୁଭୂତି କ'ଣ? କେତେ ବର୍ଷ ହେଲା ସଂସାର କଲେଣି? ଆମେ ଆସିଛୁ ଆପଣଙ୍କ କତରୁ ବୁଝାସୁଝା କରିବା ପାଇଁ। ମୋତେ 85 ବର୍ଷ ହେଲାଣି। ମୁଁ ମୋ ଜୀବନରେ ଛୁଆବେଳଠୁ ଭାରି ଦୁଃଖ କରିଛି, କିନ୍ତୁ ଏଇ ବାହା ହେଲା ପରେ ପିଲା ଛୁଆ ନେଇ ଟିକେ ସୁଖରେ ରହିଲି। ପିଲା ଛୁଆ ପାରିବାର ହେଇଯିବାରୁ ମୁଁ ମୋର ସୁଖରେ ରହିଛି। କ'ଣ କହିବି ଯେ ଭାଇ, ସେ ଦୁଃଖ କଥା। ଆଜ୍ଞା, ଆଉ ଗୋଟିଏ କଥା ଆପଣଙ୍କୁ କହିବୁ, ଏ ପୂର୍ଣ୍ଣଙ୍କ ମାଟିରେ ଆପଣ ଜନ୍ମ ହେଇକି ଆପଣଙ୍କୁ କ'ଣ ନିଜକୁ ଗର୍ବ ବୋଲି ଭାବୁଛନ୍ତି? ହଁ। କ'ଣ ପାଇଁ ଗର୍ବ ବୋଲି ଭାବୁଛନ୍ତି? ପୂର୍ଣ୍ଣ ଗ୍ରାମରେ କ'ଣ ଅଛି? କ'ଣ ଅଛି? କ'ଣ, ଦୁର୍ଗା ପୂଜା ଅଛି। ଆଗେ ମୋ ବାପା ହେରିକା ଥିଲା, କାର୍ତ୍ତିକ ପୂଜା କରୁଥିଲେ, ଗଣେଶ ପୂଜା କରୁଥିଲେ। ଆଚ୍ଛା, ସହଜେ ତ ଦୁର୍ଗା ପୂଜା। ଆଉ ମୋ ଦେଖିବାରେ ତ ବାପା ତମର ଯାହା ଯାହା କରିଛନ୍ତି ସବୁ ଦୁନିଆ ହାଟ କଲେ, କଲେଜ କଲେ, ସ୍କୁଲ କଲେ, ମଶାଣି ନଥିଲା ମଶାଣି ବି କଲେ, ଆଉ ଶେଷରେ ଏମିତି ଅବସ୍ଥାରେ ପଡ଼ିଛନ୍ତି। ତାପରେ ଇଏ ତ ଆପଣଙ୍କର ଗଲା। ଯେଉଁ ଦୁର୍ଗା ପୂଜା ବିଷୟରେ କ'ଣ ଆପଣ କହିବେ? ମାନେ କେତେ ବର୍ଷ ହେଲା ପୂର୍ଣ୍ଣଙ୍ଗରେ ଏମିତି ଦୁର୍ଗା ପୂଜା ହେଇ ଆସୁଛି ନା? ମୋ ଜନ୍ମ ବେଳରୁ ଦେଖିବାକୁ 85 ବର୍ଷ ହେଲାଣି। ଆଉ ଆଗରୁ ମୋ ଯାଇ ବାପା ମା ସିଏ ଯାହା ଦେଖିଥିବେ କରିଥିବେ, ମୋ ଜନ୍ମରୁ ମୁଁ ଦେଖିବାକୁ ମୋ ହେତୁ ପାଇଲା ଦିନୁ, ମୋତେ ଧର 5-7 ବର୍ଷ ଦିନ ମୋ ହେତୁ ହେଇଗଲା। ମାନେ ଆମ ଗାଁରେ ବଡ଼ ପୂଜାଟା ଦୁର୍ଗା ପୂଜା। ଦଶହରା ଆଉଛି ବୋଲି ନିପା ପୋଛା, ଉଷୁଆ କୁଟା, ଅରୁଆ ଉଷୁନା କୁଟ, ଭୋଗ ରାଗ, ହାଣ୍ଡି କୁଣ୍ଡେଇ ମଜା ଧୁଆ, ନିପା ପୋଛା ଚାଲିଥିଲା। ଆଉ ଏବେ ତ ସବୁ ସିଲଭର ମାଟି ହାଣ୍ଡି ନାହିଁ। ଆଉ ଯାହା ବୋହୂ ଝିଅ କରିବେ ସବୁ, ମୁଁ ତ ବସିଗଲି। ଆଚ୍ଛା, ଆପଣଙ୍କର ସେ ଯେଉଁ ମାଟି ହାଣ୍ଡିର ସୁଖଟା ଅଧିକା ଥିଲା ନା ବର୍ତ୍ତମାନ ସିଲଭର ହାଣ୍ଡିର ସୁଖଟା ଅଧିକା? ମାଟି ହାଣ୍ଡିର ଭାତ ଡାଲି ତରକାରୀ, ଭାତ ହାଣ୍ଡି ପଖାଳ, ଭାତ ଗଳା ହବ, ପେଜ ଟିକେ ରହିଥିବ, ଭାତରେ ଦିଆ ହେଇ ପଖଳା ହବ। ସେ ପଖାଳ ଦେହରେ ସ୍ୱାଦ ବାସନା ଅବିକା ଇଏ ସିଲଭର ହାଣ୍ଡିରେ ଭାତ ଗାଳୁଛନ୍ତି, ପାଣି ପୁରେଇ ଦେଉଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ଆପଣଙ୍କ କଥା। ଆଉ ଗୋଟିଏ କଥା କୁହନ୍ତୁ, ଯେଉଁ ମା ଦୁର୍ଗାଙ୍କର ଯେଉଁ ଆଶ୍ରିତ ସବୁ, ପୂର୍ଣ୍ଣ ଗାଁ କହିଲେ ମାଆଙ୍କ ମାଟିକୁ ବୁଝାଏ। ଏ ପୂର୍ଣ୍ଣ ଗ୍ରାମରେ ଯେଉଁ ଦୁର୍ଗା ପୂଜା ଆପଣ ଦେଖୁଛନ୍ତି, ଆପଣଙ୍କ ଛୁଆବେଳୁ ଦେଖି ଆସୁଛନ୍ତି ଆଙ୍କର? ମାନେ ଦେଖୁଛୁ ଆମେ 5-6 ମେଢ଼ ହେଉଥିଲା ଏଠି। ମାନେ ପୋଲ ଉପରେ ବୋଷ ଘର ଗୋଟେ ମେଢ଼ ହେଉଥିଲା। ଟ୍ରେନ୍ ନଈ ବିଦରେ ଏଡ଼େ ବଡ଼ କଣ୍ଟା ବାହାରିଲା ବୋଲି ଆମେ ଛୁଆବେଳେ ଦେଖିଛୁ। ସେ ମେଢ଼ ପୂଜା ବନ୍ଦ ହେଇଗଲା, ଜାଣିଲୁ? ସବୁ ଚକ୍ରବର୍ତ୍ତୀ ଘର, ବୋଷ ଘର, ସବୁ ମେଢ଼ ଆମ ଏଇ ବାଟେ ଆଉଥିଲା। ଆଚ୍ଛା, କେତେ ଗୁଡ଼ିଏ ମେଢ଼ ହେଉଥିଲା? ମାନେ ତମ ବେଳେ ମାଉସୀ କେତେ ଗୁଡ଼ିଏ ମେଢ଼? ତିନି ମେଢ଼ ଆମର, ତିନି ମେଢ଼, 6 ମେଢ଼, ସବୁ ହରଚଣ୍ଡୀ କତିକି ଯାଆନ୍ତି। ମୋର ମେଢ଼ଟା ଏମିତି ଅନ୍ୟାୟ ହେଇଗଲା, ବନ୍ଦ ହେଇଗଲା। ସିଏ ତାଙ୍କର ସେ ବାଟେ ଗଲେ ବାରଙ୍ଗ, ଆମର ଏ ବାଟେ ହରଚଣ୍ଡୀ ଗଲେ, ଆଉ କ'ଣ। ଆଚ୍ଛା, ଏଇ ଯେଉଁ ମେଢ଼ କାନ୍ଧେଇବାକୁ ଆପଣଙ୍କର ପୁନଗରେ ପ୍ରସିଦ୍ଧ ଗଉଡ଼ ଆସି କାନ୍ଧାନ୍ତି, କ'ଣ ପାଇଁ କି ଏମିତି? ମାନେ ସେଇଟା କ'ଣ ପାରମ୍ପରିକ ରୀତି ନା? ତାଙ୍କର ନିୟମ। ଆଜ୍ଞା। ଛିଦା ନେବେ, ହଁ। ଏ ଯୋଉ ଖାଇବେ, ମେଢ଼ କାନ୍ଧେଇବେ, ପାଣି ପକେଇ ଆସି ଖାଇବେ। ହଁ ହଁ ଆଉ କ'ଣ କମ୍ ଜଣ ଗଉଡ଼ ଆସନ୍ତି? ହଁ ହଁ ମେଢ଼ ଗୋଟାକେ ସେ ଯୋଉ ଅବିକା ତ ଏମିତି ସରୁ ସରୁ କରୁଛନ୍ତି, ସେ ଯୋଉ କୋଦା ମୋଟା ମୋଟା ଠାକୁରାଣୀ ଆଜ୍ଞା ଆଜ୍ଞା ହେଉଥିଲା। ଆଜ୍ଞା ଆଉ କାନ୍ଧାନ୍ତି ମାନେ 16, 17, 18 ଲୋକ କାନ୍ଧାନ୍ତି। ହଁ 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 ଏଠୁ ନେଇଯିବେ, କଚି ଦାଣ୍ଡ ଥୋଇଦେବେ, ସେଠି ବାବୁ ଘର ଆଣି କଚି ଦାଣ୍ଡ ଥୋଇଦେବେ, ସେଟା ଘୋଷ ଘର ଆଣି ଥୋଇଦେବେ। ଆଜ୍ଞା। ତିନି ମେଢ଼ ଥୁଆ ହେଇଯିବ। ସେଇଠୁ ଆସିବି ଆମ ସାହି ବୁଲିବାକୁ। ଆଚ୍ଛା। ଆମ ମେଢ଼ ଆଗ ଆସି ବୁଲିଗଲା, ବାବୁ ଘର ବୁଲିଗଲା, ଘୋଷ ଘର ବୁଲିଗଲା, କାଳିକା ବାହାରୁଥିଲା। ହଁ ହଁ ସବୁ ତିନି ମେଢ଼ର କାଳିକା ବାହାରୁଥିଲା। ଆମ ଛକମେଲା ମେଢ଼ ନାହିଁ, କନକ ଦୁର୍ଗାର ବାହାରି କାଳିକା ସିଏ ବି ଠାକୁରାଣୀ ବାହାରୁଥିଲେ। କନକ ଦୁର୍ଗାର କାଳିକା ବାହାରି। ହଁ ହଁ ସିଏ ବି ଏଇ ଦଶହରା ପୂଜା 4 ଦିନ ସେମିତି। ଆଚ୍ଛା, ଏଇ ଦୁର୍ଗା ଯୋଉ କାଳିକା ଠାକୁରାଣୀ କଥା କହିଲେ, ମାନେ ମାଙ୍କ ପାଖରେ କାଳୀ ଠାକୁରାଣୀ ବାହାରିବା, ଏଇଟା କ'ଣ ପୁନଗର ଗୋଟେ ପୁରୁଣା ପ୍ରସିଦ୍ଧ ନୀତି? ହଁ। ଆଚ୍ଛା। କେବଳ ଆମ ଅଧିକାରୀ ଘର ନାହିଁ। ଆଚ୍ଛା। ଆଉ ଅଧିକାରୀ ଘର ନାହିଁ ନା ବାଁ ବଟାରେ ଚକ୍ରବର୍ତ୍ତୀ ଘର ନାହିଁ କାଳିକା। ଆଚ୍ଛା। କି ବୋଷ ଘର ଅଛି। ହଁ ହଁ ଆମର ମିଶ୍ର ଘର ଅଛି, ହୁଁ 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 ଘୋଷ ଘର ଅଛି। ହୁଁ ହୁଁ ଆମ ଏଇ ଛକମେଲା ନାହିଁ, ଏ କନକ ଦୁର୍ଗାର ଅଛି ଆଚ୍ଛା। କାଳିକା। ଯାହା ହଉ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ ଦୁଇ ପଦ କଥା ହେଇକି। ଭଗବାନ କରନ୍ତୁ ଆପଣ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଏମିତି ବସିଥାନ୍ତୁ। ପୁନଗର ଅନୁଭୂତି ଆଜି ଦେଲେ। 80 ବର୍ଷ ହେଲାଣି, ଗୋଡ଼ ଚଳୁନାହିଁ। ଆଜ୍ଞା। କୋଉ କଷ୍ଟ କରୁଛି। ଆଜ୍ଞା, ବୟସ ହେଲେ ନିଶ୍ଚିତ କଷ୍ଟ হয়। ସେଇ କଷ୍ଟ ସହିକି ଆପଣ ଦୁଇ ପଦ ଆମକୁ କହିଛନ୍ତି, ସେତିକି ହେଉଛି ବହୁତ ବଡ଼ କଥା। ସେଇ କଷ୍ଟ ସହିକି କହିଛନ୍ତି। ଶହେ